ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ତ କିପରି ଜାଣିବା ଜଣେ ବ୍ୟକ୍ତିର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ହେବ? ତ ଚାଲନ୍ତୁ, ଆମେ ଆଜି ଶିଖିବା ଗୋଟେ ନ୍ୟୁମେରିକାଲ୍ କାଲକୁଲେସନ୍, ଯେଉଁଟାକି ଟୋଟାଲ୍ ଆପଣଙ୍କର ଜନ୍ମତିଥି ଉପରେ ଆଧାରିତ। ଦେଖନ୍ତୁ, ମୁଁ ଏକ ଏକ୍ଜାମ୍ପଲ୍ ସହିତ ଗୋଟେ ଡେଟ୍ ଅଫ୍ ବାର୍ଥ ନେଇଛି, 6-7-1992। ତ ଆମେ ଏଇ ଡେଟ୍ ଅଫ୍ ବାର୍ଥରୁ ପ୍ରଥମେ ଆମେ ବାହାର କରିବା ତା'ର ଭାଗ୍ୟାଙ୍କ, ମୂଳାଙ୍କ। ମୂଳାଙ୍କ ହୋଇଥାଏ ଯେମିତିକି କେବଳ ତା'ର ଡେଟ୍, ଯେଉଁ ଡେଟ୍ରେ ସେ ଜନ୍ମ ନେଇଛନ୍ତି। ଆମେ ଏବେ ୟାଙ୍କର ମୂଳାଙ୍କ ବାହାର କରିବା। ମୂଳାଙ୍କ ହେଉଛି 6। ତ ୟାଙ୍କର ଭାଗ୍ୟାଙ୍କ କେମିତି ବାହାର କରିବେ? ଏ ଟୋଟାଲ୍ ସମସ୍ତ ନମ୍ବରକୁ ଆଡ଼୍ କରିବେ, 6, 7, ୟାଙ୍କର ଭାଗ୍ୟାଙ୍କ ହେଉଛି 7। ତ ଏବେ ଆମେ କେମିତି ଜାଣିବା ଯେ ଏଇ ବ୍ୟକ୍ତିଙ୍କର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ହେବ? ତ ଆପଣ ଏଠି ଦେଖିପାରୁଥିବେ, ୟାଙ୍କର ମୂଳାଙ୍କ 6, ଭାଗ୍ୟାଙ୍କ 7। ତ ଯେଉଁମାନଙ୍କର ଲଭ୍ ମ୍ୟାରେଜ୍ ଆଉ ଯେଉଁମାନଙ୍କର ଆରେଞ୍ଜ ମ୍ୟାରେଜ୍ ଆମେ ଦେଖିଦେବା। 2, 4, 6, 7, 1, 3, 5, 8। ତ ଯେଉଁମାନଙ୍କର 2, 4, 6, 7 ଏଇ ନମ୍ବର ଗୁଡ଼ାକ ତାଙ୍କର ରିପିଟ୍ ହେବ, ତାଙ୍କର ମୂଳାଙ୍କରେ 6 ଅଛି, ତାଙ୍କର ଡେଟ୍ ଅଫ୍ ବାର୍ଥର ଡେଟ୍ରେ ବି 6 ଅଛି, ତ ତାଙ୍କର 6ଟା ଦୁଇଥର ରିପିଟ୍ ହେଉଛି। 7 ବି ତାଙ୍କର ସେମିତି। ତ 2 ତାଙ୍କର ଅଛି, ଯେଉଁଟାକି ଟୋଟାଲ୍ ଡେଟ୍ ଅଫ୍ ବାର୍ଥରେ 2 ଅଛି। 9 ନମ୍ବର ତାଙ୍କର ଡବଲ୍ ଥର ରିପିଟ୍ ହେଉଛି, ଯେଉଁଟାକି ଆରେଞ୍ଜ ମ୍ୟାରେଜ୍ ଶୋ କରୁଛି। କିନ୍ତୁ ତାଙ୍କର ଲଭ୍ ମ୍ୟାରେଜ୍ରେ 6, 7 ନମ୍ବର ଅଛି। ତ ଯେଉଁମାନଙ୍କର ଟୋଟାଲ୍ ଡେଟ୍ ଅଫ୍ ବାର୍ଥ କିମ୍ବା ମୂଳାଙ୍କ କିମ୍ବା ଭାଗ୍ୟାଙ୍କ ଏଇ ଦୁଇଟାରେ ଯଦି ସେମାନଙ୍କର ଥିବ 2, 4, 6, 7, ସେଇମାନଙ୍କର ହିଁ ଲଭ୍ ମ୍ୟାରେଜ୍ ହେଇଥାଏ। ଆରେଞ୍ଜ ମ୍ୟାରେଜ୍ ଯେଉଁମାନଙ୍କର 1, 3, 5, 8 ତାଙ୍କର ବାହାରିବ ମୂଳାଙ୍କ କିମ୍ବା ଭାଗ୍ୟାଙ୍କ, ଯଦି ବା ତାଙ୍କର ଟୋଟାଲ ଜନ୍ମତିଥିରେ ଯଦି ଏଇ ନମ୍ବର ଗୁଡ଼ିକ ଥିବ, ତାହେଲେ ସେମାନଙ୍କର ଆରେଞ୍ଜ ମ୍ୟାରେଜ୍ ହେବ। ଆଉ ଯେଉଁମାନଙ୍କର ବୋଥ୍ ରହିଥାଏ, ସେମାନଙ୍କର ଏମିତି ବି ପସିବୁଲ୍ ହୁଏ, ସେମାନେ ଆରେଞ୍ଜ ମ୍ୟାରେଜ୍ କରନ୍ତି, ପୁଣି ତାଙ୍କର ଲଭ୍ ହେଇଯାଏ, କି ସେମାନେ ଲଭ୍ କରିକି ଫିର୍ ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ବି କରିପାରନ୍ତି। ତେଣୁ ଏଇଟା ଗୋଟେ ପର୍ସନାଲ୍ କାଲକୁଲେସନ୍, ନ୍ୟୁମେରିକାଲ୍। ଆମେ ଏଥିରୁ ଅନୁମାନ କରିପାରିବା ଗୋଟେ ବ୍ୟକ୍ତିର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ହେବ। ଆଉ ସବୁଠାରୁ ବଡ଼ କଥା, ବ୍ୟକ୍ତିର ଡେଟ୍ ଅଫ୍ ବାର୍ଥ, ତା'ର ଯେଉଁଟା ତାଙ୍କର ଜନ୍ମତିଥି ଜାତକ, ସେଇ ଡେଟ୍ ଅଫ୍ ବାର୍ଥକୁ ହିଁ ଆପଣ ଯଦି ନ୍ୟୁମେରିକାଲରେ କାଲକୁଲେସନ୍ କରୁଛନ୍ତି, ତାହେଲେ ଆପଣ ସଠିକ୍ ଆନ୍ସର୍ ପାଇପାରିବେ। ଧନ୍ୟବାଦ।